ଆମେ ଦେଖନ୍ତୁ ଆଜି ନବଦାସଙ୍କର ହତ୍ୟା, ସ୍ୱର୍ଗତ ନବଦାସଙ୍କର ହତ୍ୟାର ଆଜି 41 ଦିନ ହୋଇଗଲାଣି। ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତ ଖାଲି ଏବଂ ତଦନ୍ତ ଚାଲିଛି ବାହାନାରେ। ସେମାନେ ଇଆଡ଼ୁ ସିଆଡ଼ୁ ସେ ଗୋପାଳ ଦାସ ପାଖରେ ପୁଣି ଘୁରି ବୁଲୁଛନ୍ତି, କନ୍ସପିରେସି ଆଙ୍ଗଲକୁ ବିଲକୁଲ ଯାଉନାହାନ୍ତି। ତେଣୁ ଆମର ସ୍ପଷ୍ଟ ଡିମାଣ୍ଡ ଯେ ଏଇ କେସ୍ରେ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ରାଜ୍ୟରେ ଗତକାଲି ବରଗଡ଼ର ଯେଉଁଭଳିଆ ଆପଣ ଗଣମାଧ୍ୟମରେ ଦେଖାଇଥିଲେ, ଯେଉଁଭଳିଆ ଗୋଟେ ଦୁର୍ବୃତ୍ତ ସଂଘବଦ୍ଧ ଭାବରେ 12-15 ଜଣ କେମିତି ମାରୁଛନ୍ତି, ସେଭଳିଆ ଅବସ୍ଥା। ତାପରେ ଆପଣଙ୍କର ବୁର୍ଲାର ଇସ୍ୟୁ ଅଛି, ଏଭଳିଆ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ହୋଇଛି, ଏଥିପାଇଁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଦାୟୀ, ଗୃହ ବିଭାଗର ଦାୟୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଆମେ ଦାବି କରୁଛୁ। ଆପଣ ଦେଖନ୍ତୁ ଏ ଗୋପାଳ ଗୋଟେ ଏବେ ପ୍ରହେଳିକା ହୋଇକି ରହିଗଲାଣି। ଗୋପାଳ ଯେ ଦାସ ଯେତେବେଳେ ନବଦାସଙ୍କୁ ମାରିଲା, ନେକ୍ସଟ ଡେ ଡାକ୍ତର କହିଲେ ସେ ପାଗଳ, ବାଇପୋଲାର ଡିଜିଜ୍। ତାପରେ ଏବେ ମଝିରେ ତାଙ୍କୁ ନେଇଗଲେ ନ୍ୟାସନାଲ ଫରେନ୍ସିକ୍ ଲ୍ୟାବ୍, ପାଗଳ ଭଳି ପ୍ରମାଣ କରିବାକୁ ଚେଷ୍ଟା କଲେ। ଏବେଳେ ପୁଣି କୋର୍ଟର ଯେତେବେଳେ ଏବଂ ପୁଣି ଗୋଟେ ଡକ୍ଟର କହିଲେଣି ସେ ପାଗଳ ନୁହେଁ। ତ ଗୋଟେ କନଫ୍ୟୁଜନ୍ କ୍ରିଏଟ୍ କରିବା ପାଇଁ ଏବଂ ଏହି ତଦନ୍ତକୁ ଗୋଟେ ଦିଗହରା କରିବା ପାଇଁ ଏଇଟା ଓଡ଼ିଶା ସରକାର ହୋମ୍ ଡିପାର୍ଟମେଣ୍ଟ କ୍ରାଇମ୍ ବ୍ରାଞ୍ଚର ଗୋଟେ ସୁଚିନ୍ତିତ ପ୍ରୟୋଜନ। ଏବଂ ଏଇଟା ଯେହେତୁ ଗୋଟେ ସରକାରୀ ମର୍ଡ଼ର ଏବଂ ସରକାର ଇନଭଲ୍ଭ, ସେଥିପାଇଁ ଆକୁ ଏମାନେ ଗୋପାଳ ଦାସକୁ ବୁଲେଇବେ। ଏବଂ ଆପଣ ବିଗତ ଦିନରେ ମଧ୍ୟ ଦେଖିଥିବେ କ୍ରାଇମ୍ ବ୍ରାଞ୍ଚର ରେକର୍ଡ଼, ଲାଷ୍ଟ 9 ଇୟର୍ସ ଭିତରେ ଯଦି ଦେଖିଥିବେ ପାଖାପାଖି ସେ 190-200 ଉପରେ କେସ୍ ନେଲାଣି। ଆଜି ପର୍ଯ୍ୟନ୍ତ ମାତ୍ର 60ଟାରେ ସେ ଚାର୍ଜସିଟ୍ ଦେଇଛି। ତ ଏଥିରୁ ଜଣାପଡ଼ୁଛି ଯେ କ୍ରାଇମ୍ ବ୍ରାଞ୍ଚର ଅପାରଗତା ଏବଂ ଏ କେସ୍କୁ ବୁଲେଇ ବୁଲେଇ ରଖିବେ। ଏବଂ ଆପଣ ଦେଖିବେ ଯେଉଁ କଥା ମାନ୍ୟବର ବିରୋଧୀ ଦଳ ନେତା ଜନାରାୟଣ ମିଶ୍ର ଯେଉଁ କଥା କହୁଥିଲେ ଡାଏରୀ ଉପଖ୍ୟାନ, ଏମାନେ ପୁଣି ଲେଖିବେ ଡାଏରୀରେ, ଦେଖନ୍ତୁ ଯେ ଗୋପାଳ ଦାସ ପର୍ସନାଲ ଶତ୍ରୁତାକୁ ନେଇକି ମାରିଥାଇପାରେ। ଏବଂ ଆକୁ ଏମାନେ ଗୋଟେ ଦିଗହରା କରିବା ପାଇଁ ସୁଚିନ୍ତିତ ମର୍ଡ଼ର, ସୁଚିନ୍ତିତ କେସ୍ଟାକୁ ଡାଇଭର୍ଟ କରିବା ପାଇଁ ପ୍ରୟୋଜନ ଏବଂ ସୁଚିନ୍ତିତ ବିଶ୍ୱସ୍ତରୀୟ ତଦନ୍ତ ପାଇଁ ଆବେଦନ।